ଗଛରେ ଫଳିଥିଲା 5ଟି ବାଇଗଣ, ପଞ୍ଚଫୁଟଣ ଦେଇ ମୁଁ କରିବି ତିଅଣ। ବାଡ଼ିରୁ ଫେରୁଥିଲି ବାଟରେ, ଛତୁ ଫୁଟିଥିଲା ନଟାରେ, କୁଢ଼େଇଲି ମୁଁ ହାତରେ। ବାଇଗଣକୁ ଧୋଇଦେଲି, ଛତୁକୁ ମୁଁ ଘଷିଦେଲି। ତାପରେ ଆଣିଲି 3ଟି ଅଣ୍ଡା, ବାଇଗଣକୁ କାଟିଦେଲି, ଛତୁକୁ ଚିରିଲି, ଅଣ୍ଡାକୁ ଫାଳିଲି, ଲୁଣ ଦେଲି, ହଳଦୀ ଦେଲି, କଞ୍ଚା ଲଙ୍କା ଦେଲି, ପିଆଜ ଦେଲି, ଘିରି ଘାଣ୍ଟି ଦେଲି। କଢ଼ାରେ ଦେଲି ତେଲ, ଦେଲି ପଞ୍ଚଫୁଟଣ, ଦେଲି ଶୁଖିଲା ଲଙ୍କା, ଛତୁକୁ ଢାଳି ଦେଲି, ବାଇଗଣକୁ ଢାଳି ଦେଲି, ଘିରି ଘାଣ୍ଟି ଦେଲି, ଅଣ୍ଡାକୁ ମୁଁ ଢାଳି ଦେଲି, ପୁଣି ଘିରି ଘାଣ୍ଟି ଦେଲି। ହେଇଗଲା ଅଣ୍ଡା ବାଇଗଣ ଭଜା। ପଖାଳ ଭାତ ଖାଇବ ଆସ। ଅଣ୍ଡା ବାଇଗଣ ଭଜା, ପୋଟଳ ଆଳୁ ତରକାରୀ, ଟିକିଏ ଶାଗ ଚଟଣି, ପଖାଳ ପୁରା ଜମିକି ଖାଇଲି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ।